ଆଗକୁ ଆସୁଛି ଗ୍ରୀଷ୍ମ ଋତୁ, ତେଣୁ ଇଟାଭାଟି ଗୁଡ଼ିକ ଯୋଗୁଁ ପ୍ରଦୂଷଣ ସହ ତାପମାତ୍ରା ପରିମାଣରେ ମଧ୍ୟ ବୃଦ୍ଧି ପାଇବା ଆଶଙ୍କା ହୋଇଛି। ଏହାକୁ ଦୃଷ୍ଟିରେ ରଖି ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଷଙ୍କ ରାୟଙ୍କ ନିର୍ଦ୍ଦେଶକ୍ରମେ ଭଞ୍ଜନଗର ତହସିଲଦାର ଅଚ୍ୟୁତାନନ୍ଦ ଜାନୀ ଆଜି ପୋଲିସ ଫୋର୍ସ ସହଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ା କରି ବେଆଇନ ଇଟାଭାଟିଗୁଡ଼ିକୁ ଭାଙ୍ଗି ନଷ୍ଟ କରିଥିବା ଜଣାପଡ଼ିଛି। ଗତ କିଛିଦିନ ହେବ ଭଞ୍ଜନଗର ଓ ଏହାର ଆଖପାଖ ଅଞ୍ଚଳରେ ବେଆଇନ ଭାବେ ବହୁ ଇଟାଭାଟି ସବୁ ଗଢ଼ି ଉଠିଥିଲା। ଗ୍ରୀନ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଏବଂ ସରକାରୀ ନିୟମ କାରଣକୁ ଉଲ୍ଲଂଘନ କରି ବ୍ୟବସାୟ ପାଇଁ ଇଟା ନିର୍ମାଣ ଚାଲିଛି। ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲ ରାଜ୍ୟରେ ମାଟି ତିଆରି ଇଟାଭାଟି ଉପରେ ନିଷେଧାଦେଶ ଜାରି କରିଛନ୍ତି। କେବଳ ଫ୍ଲାଇ ଆସରେ ଇଟା ନିର୍ମାଣକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥା ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ଇଟାର ଚାହିଦା ମେଣ୍ଟାଇବା ପାଇଁ ଫ୍ଲାଇ ଆସ୍ ଇଟା ନିର୍ମାଣକୁ ସରକାର ପ୍ରୋତ୍ସାହନ ଦେବାକୁ ସବୁଜ ସଙ୍କେତ ଦେଇଛନ୍ତି। ଏହା ପୂର୍ବରୁ ଜନବସତିଠାରୁ 1 କିଲୋମିଟର ଏବଂ ସର୍ବସାଧାରଣ ଯାତାୟତ କରୁଥିବା ରାସ୍ତାର 500 ମିଟର ମଧ୍ୟରେ ଇଟାଭାଟି ସ୍ଥାପନ ଉପରେ ସରକାର କଟକଣା ଜାରି କରିବା ସହିତ କେବଳ ସ୍ଥାୟୀ ଜମିନି ଥିବା ଇଟାଭାଟି ସ୍ଥାପନ ପାଇଁ ଆଇନ ପ୍ରଣୟନ କରିଛନ୍ତି। ବେଆଇନ ଇଟାଭାଟି ବୃଦ୍ଧି ପାଉଥିବାରୁ ସରକାରଙ୍କ ରାଜସ୍ୱ ହାନି ହେଉଛି, ତେଣୁ ଆଗାମୀ ଦିନରେ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି ତହସିଲଦାର ଶ୍ରୀ ଜାନୀ କହିଛନ୍ତି। ଇଟାଭାଟି ଚାଲୁଥିବାର ନଜର ମୋ ସାମ୍ନାକୁ ଆସିଛି। ବିଭିନ୍ନ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ ଜଣାଇଛନ୍ତି ଯେ ଆମର ବନ୍ଧ ସବ୍ଜି ଅଣ୍ଡରେ ବିଭିନ୍ନ ତହସିଲ ଅଛି, ସେଠି ବର୍ତ୍ତମାନ ବେଆଇନ ଇଟା କାରବାର କରିବା ପାଇଁ ବର୍ତ୍ତମାନ ସବୁ ଅଛି ଲୋକ ତତ୍ପର ହେଲେ, କିନ୍ତୁ ଏଇଟା ବେଆଇନ ଅଛି, ଆମେ କୌଣସି ପରିସ୍ଥିତିରେ ତାକୁ ଆଲାଉ କରିବୁ ନାହିଁ। ମୁଁ ଅଲରେଡ଼ି ତହସିଲଦାରଙ୍କ ସହ ଡିସ୍କସନ୍ କରିଚାଲିଛି, ଯେଉଁଠି ବେଆଇନ ଇଟାଘାଟିର ନଜରକୁ ଆସିବ ଇମିଡ଼ିଏଟ୍ ତାଙ୍କୁ ଡିମାଣ୍ଡ ସେମାନେ ଇସ୍ୟୁ କରନ୍ତୁ, ଆଉ ଯେଉଁମାନେ ସେଥିରେ ମାନେ ଖିଲାପ କରିବେ ଇମିଡ଼ିଏଟ୍ଲି ଆମେ ତାକୁ ଡିମୋଲିଶ କରିବୁ, ଯେତେ ଇଟା ସେମାନେ ପକେଇଥିବେ। ନିଶ୍ଚିତ ଭାବରେ ଇଟାଘାଟିଟା ଆପଣ ଜାଣିଛନ୍ତି, ଯେତେବେଳେ ଫଙ୍କସନାଲ୍ ହେବ ତା ଆଖପାଖ ଅଞ୍ଚଳ ପ୍ରଦୂଷିତ ହେବା ସଙ୍ଗେ ସଙ୍ଗେ ଆଟମସ୍ଫିୟର ଟେମ୍ପରେଚର୍ ମଧ୍ୟ ଇନକ୍ରିଜ୍ କରିବ। ତେଣୁ ଯେହେତୁ ଏଇଟା ବ୍ୟାନ୍ ଅଛି, ବ୍ୟାନ୍ କୌଣସି ବଦାସ୍ତ ଆମେ କରିବୁ ନାହିଁ। ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ ଅଲରେଡ଼ି ଏନଫୋର୍ସମେଣ୍ଟ କରିବା ପାଇଁ ଆମେ ଆରମ୍ଭ କରି ମାନେ ନିର୍ଦ୍ଦେଶ ଦିଆଯାଉଛି, ଏବଂ କିଛି ଜାଗାରେ ସେମାନେ ହେଭି ଡିମାଣ୍ଡ ମଧ୍ୟ ଦେଇଛନ୍ତି, କାହିଁକି ଡିମୋଲିଶ କରାଯିବ ବୋଲି ନୋଟିସ୍ ମଧ୍ୟ ଇସ୍ୟୁ କରାଯାଇଛି। ଯେଉଁମାନେ ଏଥିରେ ଖିଲାପ କରିବେ ନିଶ୍ଚିତ ଭାବରେ ଆମେ ତାକୁ ଜେସିବି ବା ଡୋଜର ଲଗେଇ ସବୁ ଇଟାକୁ ଡିମୋଲିଶ କରିବୁ। ରିପୋର୍ଟ ରିଅନ୍ୟୁଜ୍।